ବର୍ଷାରେ ଭାସିଲା ମାଲକାନଗିରି ସହରରେ କୃତ୍ରିମ ବନ୍ୟା ବ୍ୟାପକ କ୍ଷୟକ୍ଷତି ଘରେ ବାହାରେ ଲହଡ଼ା ମାରୁଛି ବର୍ଷା ପାଣି ଦିନିକିଆ ବର୍ଷାରେ ବେହାଲ ମାଲକାନଗିରି ସହରରେ କୃତ୍ରିମ ବନ୍ୟା ବର୍ଷା ପାଣି ପଶି ବ୍ୟାପକ କ୍ଷୟକ୍ଷତି ହେବା ସହିତ ଭାଙ୍ଗି ଯାଇଛି ଘରଦ୍ୱାର ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ମାଲକାନଗିରି ବିଧାୟକ ବର୍ଷା ପାଣିରେ ଉବୁଟୁବୁ ମାଲକାନଗିରି ସହରର 7 ନମ୍ବର ୱାର୍ଡ ବାଲିସାଗର ପୋଖରୀର ଉନ୍ନତିକରଣ କରାଯାଉଥିବା ବେଳେ ଏହା ପାର୍ଶ୍ୱରେ ଥିବା ଘରଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ପୋଖରୀ ବନ୍ଧ ନିର୍ମାଣ ଯୋଗୁଁ ହୁଡ଼ାଗୁଡ଼ିକ ବହୁ ଉଚ୍ଚା କରାଯାଇଛି ଫଳରେ ସ୍ଥାନୀୟ ଅଞ୍ଚଳରେ ଥିବା ଘରଗୁଡ଼ିକ ପ୍ରାୟ 20 ଫୁଟ ତଳକୁ ରହିଯାଇଛି ପୂର୍ବରୁ ବର୍ଷା ଜଳ ପୋଖରୀକୁ ଯାଉଥିବା ବେଳେ ଏବେ ନବନିର୍ମିତ ପୋଖରୀ ହୁଡ଼ା କାରଣରୁ ବର୍ଷା ଜଳ ନିଷ୍କାସନ ନ ହୋଇ 7 ନମ୍ବର ୱାର୍ଡ ବାସିନ୍ଦାଙ୍କ ଘରେ ପଶି ଯାଉଥିବା ଅଭିଯୋଗ ହୋଇଛି ବନ୍ଧଇଡ଼ାର କାମ ଚାଲିବା ଆଗରୁ ବି ଆମେ କହିଥିଲୁ ଆପ୍ଲିକେସନ ଲେଖିଥିଲୁ ଏଜୁକେଟର ସାର୍କୁ ବି ଦେଇଥିଲୁ ତହସିଲଦାର ଅଫିସରେ ବି ଯାଇଥିଲୁ ସବୁ ଜାଗାରେ ବୁଲୁ ଆମେ କାଲି କଲେକ୍ଟର ଅଫିସରେ ବି ଯାଇଥିଲୁ ଆମେ ଘରେ ପାଣି ପୁରିଲା ଘର ଜିନିଷପତ୍ର ନଷ୍ଟ ହେଲା ସବୁ ପିଲା ଛୁଆ ସାଙ୍ଗରେ ସାପ ରାତିରେ ମରା ହେଲା 4ଟା ସାପ ବର୍ଷା ହେବାରୁ ଘରଦ୍ୱାର ଭାଙ୍ଗି ସବୁ ସାମାନ ପତ୍ର ସବୁ ନଷ୍ଟ ହୋଇଛି ବାଲିସାଗର କାମ ହୁଡ଼ା ଦେଉଛନ୍ତି ସେ ହୁଡ଼ାର ବନ୍ଦ କରିଦେଇଛନ୍ତି ପାଣି କୁଆଡ଼େ ଯାଉନାହିଁ ସବୁ ଘରେ ଘରେ ପାଣି ପଶିକି ସବୁ ଘରଦ୍ୱାର ଭାଙ୍ଗି ଜିନିଷପତ୍ର ନଷ୍ଟ ହୋଇଯାଇଛି ଆହୁରି ସମସ୍ୟା ନେଇ ମାଲକାନଗିରି ପୌର ପରିଷଦଠାରୁ ଆରମ୍ଭ କରି ତହସିଲଦାର ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଥିଲେ ମଧ୍ୟ ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ଖବର ପାଇ ୱାର୍ଡ ବାସିନ୍ଦାଙ୍କ ପାଖରେ ପହଞ୍ଚିଥିଲେ ମାଲକାନଗିରିର ନବନିର୍ବାଚିତ ବିଧାୟକ ନରସିଂହ ମାଡକାମି ବର୍ଷା ଜଳ ପଶିଥିବା ଘରକୁ ଘର ବୁଲି ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ ସେବେଳେ ଯୁଦ୍ଧକାଳୀନ ଭିତ୍ତିରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ସମସ୍ୟା ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ହଁ ଆଗରୁ ଆମେ ମ୍ୟୁନିସିପାଲିଟି ଅଫିସରେ ଅଭିଯୋଗ କରୁଥିଲୁ ତାଙ୍କେ ଆସିକି ଦେଖି ଗଲେ ଚେୟାରମ୍ୟାନ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆସି ଦେଖି ଗଲେ ଥଇଥାନ କରାହବ ବୋଲି କହିଲେ ଆମେ କହିଲୁ ତହସିଲଦାର ସାର୍ ମଧ୍ୟ ଆସିଥିଲେ ଆର ପାଇଁ ଅତି ଶୀଘ୍ର ବନ୍ଦୋବସ୍ତ କରାହବ ବୋଲି କହୁଛନ୍ତି ଆସିକି ଦେଖିକି ଯାଉଛନ୍ତି କିନ୍ତୁ ଆହୁରି ତାର କିଛି ବନ୍ଦୋବସ୍ତ କରାହଉନି ଆମେ ନିର୍ଦ୍ଦେଶ ଦେଇଛୁ ସମସ୍ତ ଜିଲ୍ଲା ପ୍ରଶାସନକୁ ସେମାନେ ଅତିଶୀଘ୍ର ବ୍ୟବସ୍ଥା କରୁଛନ୍ତି ଏମାନଙ୍କର ପାଇଁ ନିଶ୍ଚିତ ଭାବେ ଅନ୍ୟ ଜାଗାର ତୈତାନର ବ୍ୟବସ୍ଥା ହେବ ଏବଂ ଏମାନଙ୍କ ଦୁଃଖ ଦୂର ହେବ ଏଇଟା ଅତିଶୀଘ୍ର ହୋଇଯିବ କଥା ହେଇଛୁ କାଲି ସୁଦ୍ଧା ଏମାନେ ନିଶ୍ଚିତ ଭଲ ଜାଗାରେ ରହିବେ ଦିନିକିଆ ବର୍ଷାରେ ମଣିଷକୃତ ବନ୍ୟା ମାଲକାନଗିରି ସହରରେ ସୃଷ୍ଟି ହୋଇ ଅଣାୟତ ପରିସ୍ଥିତି ସୃଷ୍ଟି ହେଉଛି ବର୍ଷା ଦିନ ଆରମ୍ଭ ହୋଇସାରିଥିବାରୁ ତୁରନ୍ତ ସମସ୍ୟା ସମାଧାନ କରିବା ଜରୁରୀ ହୋଇପଡ଼ିଛି ମାଲକାନଗିରିରୁ କ୍ୟାମେରାମ୍ୟାନ୍ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ